ଆପଣମାନଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ଆମେ ଗତ ଭିଡ଼ିଓରେ ତ୍ରିକୋଣମିତ୍ତିକ ଅନୁପାତର ଅଧ୍ୟୟନ କରିଥିଲେ ଆଜି ଆମେ ଏହି ଭିଡ଼ିଓରେ କେତେକ ବିଶେଷ କୋଣଗୁଡ଼ିକର ତ୍ରିକୋଣମିତ୍ତିକ ଅନୁପାତ ବା ଟ୍ରିଗ୍ନୋମେଟ୍ରିକ୍ ରେସିଓଜ୍ ଅପସମ୍ ସ୍ପେସିଫିକ୍ ଆଙ୍ଗେଲସର ଅଧ୍ୟୟନ କରିବା ରାଜ ପାଖରେ ଗୋଟିଏ ସମକୋଣୀ ତ୍ରିଭୁଜ ଏବଂ ସିମରନ୍ ପାଖରେ ଗୋଟିଏ ସମବାହୁ ତ୍ରିଭୁଜ ଅଛି ଯାହାର ସୂକ୍ଷ୍ମକୋଣ ଗୁଡ଼ିକର ତ୍ରିକୋଣମିତ୍ତିକ ଅନୁପାତ ସେମାନଙ୍କୁ ଜାଣିବା ଦରକାର ତେବେ ଆପଣ କ'ଣ କହିପାରିବେ କି ରାଜ ଏବଂ ସିମରନ୍ ଏହାକୁ କିଭଳି ଜାଣିପାରିବେ ଚାଲନ୍ତୁ ସର୍ବପ୍ରଥମେ ଆମେ ପଇଁଚାଳିଶ ଡିଗ୍ରୀ କୋଣର ତ୍ରିକୋଣମିତ୍ତିକ ଅନୁପାତ ବିଷୟରେ ଜାଣିବା ରାଜ ପାଖରେ ଏକ ସମକୋଣୀ ତ୍ରିଭୁଜ ଏଲ୍ଏମ୍ଏନ୍ ଅଛି ଯେଉଁଠି କୋଣ ଏଲ୍ର ମୂଲ୍ୟ ପଇଁଚାଳିଶ ଡିଗ୍ରୀ ଯାହାର ସଂଲଗ୍ନ ବାହୁ ଏଲ୍ଏମ୍ର ଦୈର୍ଘ୍ୟ ଏ ଆମକୁ ଜଣାଅଛି পঁচাছ ডিগ্ৰী কোণৰ সমস্ত ত্ৰিকোণমিত্তিক অনুপাত জাণিব আমাক ত্ৰিভুজৰ চবু বাহুৰ মাপ জাণিবৰকাৰ আছ দেখিবা আমি জানু যে ত্ৰিভুজৰ তিনি কোণৰ সমষ্টি শেহে অশী ডিগ্ৰী থাকে এতিপ ত্ৰিভুজ এল এম এন ৰে অৱশিষ্ট কোণ এন ৰ মূল্য পঁচাছ ডিগ্ৰী হ'ব অৰ্থাৎ কোণ এল কোণ এন ৰ মূল্য সমান হ'ব ଏଣୁ ଆମେ କହିପାରିବା ଯେ ବାହୁ ଏଲ୍ଏମ୍ ଏବଂ ବାହୁ ଏମ୍ଏନ୍ ସମଦୈର୍ଘ୍ୟ ବିଶିଷ୍ଟ ଅର୍ଥାତ୍ ଏହା ଏକ ସମ ଦ୍ୱିଭାହୁ ତ୍ରିଭୁଜ ଅଟେ ତେବେ କୁହ ବାହୁ ଏଲ୍ଏନ୍ର ଦୈର୍ଘ୍ୟ କେତେ ହେବ ଏକଦମ୍ ଠିକ୍ ଏଥିପାଇଁ ଆମକୁ ପିଥାଗୋରସ୍ ଉପପାଦ୍ୟର ବ୍ୟବହାର କରିବାକୁ ପଡ଼ିବ ଯେଉଁଥିରେ ବାହୁ ଏଲ୍ଏନ୍ର ମାପ ଏ ବର୍ଗମୂଳ ଦୁଇ ମିଳିବ ଏହି ତ୍ରିଭୁଜରେ ଏଲ୍ ଏବଂ ଏନ୍ କୋଣ ଦୁଇଟିର ମୂଲ୍ୟ ପଇଁଚାଳିଶ ଡିଗ୍ରୀ ତେବେ ଆସ ଏଠାରେ କୋଣ ଏଲ୍ର ତ୍ରିକୋଣମିତ୍ତିକ ଅନୁପାତ ଗୁଡ଼ିକ ଉପରେ ଚର୍ଚ୍ଚା କରିବା ତ୍ରିଭୁଜ ଏଲ୍ଏମ୍ଏନ୍ରେ ସମକୋଣର ସମ୍ମୁଖରେ ଥିବା ବାହୁ ଏଲ୍ଏନ୍ ହେଉଛି କର୍ଣ୍ଣ ତଥା କୋଣ ଏଲ୍ର ସମ୍ମୁଖୀନ ବାହୁ ଏମ୍ଏନ୍ ଏବଂ ସଂଲଗ୍ନ ବାହୁ ଏଲ୍ଏମ୍ ଅଟେ আচন্তুন এল অৰ্থাৎ সাইন পঁয়লিছ ডিগ্ৰী বিষয়ে আলোচনা কৰিব যেমিতি আমি গত ভিডিঅ'ৰে দেখিছিলোঁ যে কোন থিটা পাই চাইনৰ মূল্য তাৰ সন্মুখীন বাহু কৰ্ণৰ অনুপাতসহ ত্ৰিভুজ এলেমেনৰে চাইন পঁয়ল ডিগ্ৰী মূল্য কোণ এলৰ সন্মুখীন বাহু তাৰ কৰ্ণৰ অনুপাতসহ হ'ব ଯେଉଁଠାରେ ସମ୍ମୁଖୀନ ବାହୁ ଦୈର୍ଘ ଏ ଏବଂ କର୍ଣ୍ଣ ଏ ବର୍ଗମୂଳ ଦୁଇ ଯାହାକୁ ସମାଧାନ କଲେ ସାଇନ୍ ପଇଁଚାଳିଶ ଡିଗ୍ରୀର ମୂଲ୍ୟ ଏକେ ବିଭକ୍ତ ବର୍ଗମୂଳ ଦୁଇ ମିଳୁଛି ତେବେ ତମେ କ'ଣ କହିପାରିବ ଯେ କସ୍ ପଇଁଚାଳିଶ ଡିଗ୍ରୀର ମୂଲ୍ୟ କେତେ ହେବ ଏ ଏକଦମ୍ ଠିକ୍ ଏଥିପାଇଁ କୋଣ ଏଲ୍ର ସଂଲଗ୍ନ ବାହୁ ଏବଂ କର୍ଣ୍ଣର ଅନୁପାତ ବାହାର କରିବାକୁ ହେବ ଯାହାକୁ ସମାଧାନ କରିବାରୁ କସ୍ ପଇଁଚାଳିଶ ଡିଗ୍ରୀର ମୂଲ୍ୟ ଏକେ ବିଭକ୍ତ ବର୍ଗମୂଳ ଦୁଇ ମିଳୁଅଛି ଧ୍ୟାନ ଦେବେ ସାଇନ୍ ପଇଁଚାଳିଶ ଡିଗ୍ରୀ ଏବଂ କସ୍ ପଇଁଚାଳିଶ ଡିଗ୍ରୀର ମୂଲ୍ୟ ସମାନ ଅଟେ ଅର୍ଥାତ୍ ଆମେ କହିପାରିବା ଯେ ଏମାନଙ୍କର ବିୟୁତକ୍ରମ କୋସେକ୍ ଏବଂ ସେକ୍ ପଇଁଚାଳିଶ ଡିଗ୍ରୀର ମୂଲ୍ୟ ମଧ୍ୟ ସମାନ ହେବ ଏହିଭଳି ଟ୍ୟାନ୍ ପଇଁଚାଳିଶ ଡିଗ୍ରୀ ବିଷୟରେ ଯଦି କହିବା ତେବେ ଆମେ ଜାଣିଛୁ ଯେ ଟ୍ୟାନ୍ଥିଟା ସାଇନ୍ ଥିଟା ବିଭକ୍ତ କସ୍ ଥିଟା ସହ ସମାନ ଅଟେ ଏବଂ ସାଇନ୍ ପଇଁଚାଳିଶ ଡିଗ୍ରୀ ଓ କସ୍ ପଇଁଚାଳିଶ ଡିଗ୍ରୀର ମୂଲ୍ୟ ସମାନ ହୋଇଥିବାରୁ ସେମାନଙ୍କର ଅନୁପାତରୁ ଟ୍ୟାନ୍ ପଇଁଚାଳିଶ ଡିଗ୍ରୀର ମୂଲ୍ୟ ଏକ ମିଳିବ ଏଣୁ ଆମେ କହିପାରିବା ଯେ ଏହାର ବିୟୁତକ୍ରମ ବା କଟ୍ ପଇଁଚାଳିଶ ଡିଗ୍ରୀର ମୂଲ୍ୟ ମଧ୍ୟ ଏକ ହେବ ଆସନ୍ତୁ ପଇଁଚାଳିଶ ଡିଗ୍ରୀ କୋଣର ତ୍ରିକୋଣମିତ୍ତିକ ଅନୁପାତ ଗୁଡ଼ିକୁ ଏକ ସାରଣୀରେ ଦର୍ଶାଇବା ଆଜି ଆମେ ଏହି ଭିଡ଼ିଓରେ ପଇଁଚାଳିଶ ଡିଗ୍ରୀ କୋଣର ତ୍ରିକୋଣମିତ୍ତିକ ଅନୁପାତ ବିଷୟରେ ଶିଖିଲେ ଆଗାମୀ ଭିଡ଼ିଓରେ ଆମେ ଦେଖିବା କିଭଳି ସିମରନ୍ ତିରିଶ ଡିଗ୍ରୀ ଏବଂ ଷାଠିଏ ଡିଗ୍ରୀ କୋଣର ତ୍ରିକୋଣମିତ୍ତିକ ଅନୁପାତ ଗୁଡ଼ିକ ଜାଣିବେ